ଯେ ଆଜି ଯାଉଛି ମୁଁ ଚୁଟି କାଟିବାକୁ। ଚାଲନ୍ତୁ ଦେଖିବା କାଟିକି ଆଇଲେ ଫେସ୍ଟା କେମିତି ଲାଗୁଛି। କାହିଁକିନା କାଲି ହେଉଛି ଗଣେଶ ପୂଜା, ସେଥିଲାଗି ମୁଁ ଆଜି 9 ତାରିଖରୁ ବାହାରି ପଳେଇଲିଣି ସେଲୁନ୍, ଯାଇ ଟିକେ କାଟି କୁଟିକି ଆସିକି ଆଉ ପୁଣି ବନ୍ଧାବନ୍ଧି ହେବ ପାଉଁଶ କରିକା। ବନ୍ଧା ହେଲେ କାଲି ଗଣେଶ ପୂଜା। ଆପଣମାନଙ୍କୁ ଅନୁରୋଧ, ପିଣ୍ଡି ଗ୍ରୁପ୍ ତରଫରୁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଥା ଶୀଘ୍ର ଆସି ପହଞ୍ଚିବେ କାଲି 11 ଘଟିକାରେ। କାହିଁକିନା କାଲି ହେଉଛି ଗଣେଶ ପୂଜା। ମୁଁ ଯାଉଛି ଚୁଟି କାଟିବାକୁ, ଦେଖିବା ଫେସ୍ଟା ଆଜି କେମିତି ଲାଗୁଛି। ଚାଲନ୍ତୁ। ବର୍ତ୍ତମାନ ମୁଁ ବାଟରେ ଅଛି ଯାଉଛି। ମୋତେ ଆଉ ନିହାତି 2 କିଲୋମିଟର ଭଳିଆ ଲାଗିବ। ଚାଲନ୍ତୁ ଯିବା। ଆପଣ ଦେଖୁଥିବେ ମୌସମ ଆଜି ପୁରା ବଢ଼ା ଦେଇଛି ପାଗ। ଦେଖନ୍ତୁ ପୁରା ସକାଳୁ ସକାଳୁ ପାଗ ପୁରା ଅଲଗା ପ୍ରକାର। ଏଇ ଅସରେ ଗୋଟେ ଗୀତ ହେଇଯାଉ। ସାଧବ ବହୁ ହସିବୁନି ବେଶୀ, ଝରିବ ମହୁ ଫଗୁଣ ଦେଶର ରାଜକୁମାରୀ ତୁ। ତ ଭଲ ପାଇବା ଏତିକି ଥାଉ। ସାଧବ ବହୁ ହସିବୁନି ବେଶୀ, ଝରିବ ମହୁ ଫଗୁଣ ଦେଶର ରାଜକୁମାରୀ ତୁ। ତ ଭଲ ପାଇବା ଏତିକି ଥାଉ। ଚାଲନ୍ତୁ। ଜାଣିଛି ଆପଣମାନଙ୍କୁ ଗୀତଟା ଭଲ ଲାଗିଥିବ। ଆସିକି ପହଞ୍ଚିବା ହେଇଗଲେଣି, ଆଉ ଅଳ୍ପ ସମୟ ବାକି ଅଛି। ଚାଲ, ସେଲୁନ୍ ପାଖାପାଖି ହେଇଗଲି। ବର୍ତ୍ତମାନ ଆଉ 500 ମିଟର ଅଛି ପହଞ୍ଚିବାକୁ ମୋତେ ସେଲୁନ୍ ପାଖରେ। ଗଲେ ଦେଖିବା କେଉଁ ଡିଜାଇନ୍ ଆଜି କଟା ହବ ହେୟାର। ଚାଲ, ବର୍ତ୍ତମାନ ଆସିକି ପହଞ୍ଚିଗଲେଣି। ଦୋକାନ ଦେଖୁଥିବେ, ରଖୁଛି। ଚାଲନ୍ତୁ। ମୁଁ ବର୍ତ୍ତମାନ ଚୁଟି ଫୁଟି କାଟିକି ପଳେଇ ଆସିଛି ସେଲୁନ୍ରୁ। ବର୍ତ୍ତମାନ ଏଇନା ଯିବା ଗାଧେଇବା। ଗାଧେଇ ଟିକେ ଫ୍ରେଶ୍ ହେଇକି ଆମର କାର୍ଯ୍ୟକ୍ରମ ଲାଗିଯିବା। ଯେହେତୁ କାଲି ଗଣେଶ ପୂଜା, ତା ପାଇଁ ଆମକୁ ନିହାତି କାମ କରିବାକୁ ପଡ଼ିବ, ନହେଲେ ହେବନି। ଚାଲନ୍ତୁ ଆମେ ଯିବା ଗାଧେଇ ପାଧେଇ କରିବା। ମୁଁ ତ ଚୁଟି ଫୁଟି କାଟି ପଳେଇ ଆସିଲିଣି। ଆଉ ଚ୍ୟାନେଲ୍କୁ ମୋର ଲାଇକ୍ ଆଉ ସବସ୍କ୍ରାଇବ୍ ଦିଅନ୍ତୁ। ଯେଉଁମାନେ ଚ୍ୟାନେଲ୍ରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।